ଦର୍ଶକ ବନ୍ଧୁ, ଏଥର ଆର୍ ସି ବି ଆଇପିଏଲ୍ ଟ୍ରଫି ନିଶ୍ଚୟ ଜିତିବ। ତାର କାରଣ ହେଉଛି, ରଜତ ପାଟିଦାର ମାତ୍ର 13ଟି ମ୍ୟାଚ୍ ଖେଳି ପାଖାପାଖି 1000 ରନ୍ ମାରି ସାରିଲେଣି। ସିଏ ତାଙ୍କ ଯେଉଁ କରେଣ୍ଟ ଫର୍ମ ଅଛି, ଆଇପିଏଲ୍ 2023ରେ ମଧ୍ୟ ତାହା ଜାରି ରହିବ। ତେଣୁ ଆର୍ ସି ବି ପାଇଁ ତାହା ବହୁତ ସହାୟକ ହେବ। ତା ସହିତ ବିରାଟ କୋହଲିଙ୍କର ଫର୍ମ। ବିରାଟ କୋହଲି ମଧ୍ୟ ନିଜର ଏବେ ଟପ୍ ଫର୍ମରେ ଅଛନ୍ତି। ସିଏ ବର୍ତ୍ତମାନ ଟି20ରେ ଶତକ ମଧ୍ୟ ମାରିଛନ୍ତି ଆଫଗାନିସ୍ତାନ ଏଗେନଷ୍ଟରେ। ତା ସହିତ ଆମର ୱାନିନ୍ଦୁ ହସରଙ୍ଗା, ଯିଏକି ଏସିଆ କପ୍ ଜିତିବାରେ ଶ୍ରୀଲଙ୍କାକୁ ବହୁତ ସାହାଯ୍ୟ କରିଥିଲେ ଏବଂ ତାଙ୍କରି ପାଇଁ ହିଁ ଶ୍ରୀଲଙ୍କା କହିବାକୁ ଗଲେ ଏସିଆ କପ୍ ଜିତିଛି। ତେଣୁ ସେ ମଧ୍ୟ ଆର୍ ସି ବିର ପ୍ଲେୟାର। ଏଥିପାଇଁ ମୁଁ ଭାବୁଛି ଯେ ଏଥର ଆର୍ ସି ବି ନିଶ୍ଚୟ ଜିତିବ। କିନ୍ତୁ ଆଉ ଗୋଟେ କଥା ବି ଆମକୁ ମାନିବାକୁ ପଡ଼ିବ, ଯେତେ ଭଲ ପ୍ଲେୟାର ଖେଳିଲେ ବି ଆର୍ ସି ବି ପ୍ଲେୟାରଙ୍କ ଜିତିବାଟା ମୋତେ ଲାଗୁନି ହେବ, କିନ୍ତୁ ବହୁତ ଚାନ୍ସ ଏଥର ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାୟ କ'ଣ? ଆର୍ ସି ବି କ'ଣ ଏଥର ଆଇପିଏଲ୍ ଜିତିପାରିବ? ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।